ଆମେ ଭାବିଥିଲୁ ତ ଟାଟା ନେଲା ପରେ ବହୁତ ଭଲ, ଆମେ ଭଲରେ ରହିବୁ, ଭଲରେ ଇଏ କରିବୁ, କିନ୍ତୁ ଏବେ ଯେଉଁ ଅବସ୍ଥା ଟାଟା ନେଲା ପରେ ଏ ବାରମ୍ବାର ବିଦ୍ୟୁତ କାଟ, ଆମେ ଗରମରେ ତ ଦେଖୁଛନ୍ତି ଏ ଗାଁ ଗହଳି ଆମେ ଯେଉଁଭଳିଆ ଅବସ୍ଥାରେ ରହୁଛୁ, ସେ ବାବଦରେ ମୋଟେ କହିଲା ବେଳକୁ ସେମାନେ ବି ଭ୍ରୁକ୍ଷେପ କରୁନାହାନ୍ତି, କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଲାଇନ୍ ବାରମ୍ବାର କାଟୁଛନ୍ତି, ସକାଳେ କାଟି ଦେଉଛନ୍ତି, ସନ୍ଧ୍ୟାବେଳେ କାଟୁଛନ୍ତି, ଦିନରେ କାଟି ଦେଉଛନ୍ତି, କେହି ବି ଶୁଣୁନାହାନ୍ତି। ଆଗରୁ ଯାହା କହିଲେ, ଯିଏ ଯାହା ଶୁଣେ ଯାହା କରେ, ଏବେ ସେ ଅବସ୍ଥାକୁ ଆଉ ନାହାନ୍ତି। ସେ ଏମିତି ଅବସ୍ଥାକୁ ଚାଲାଇଛନ୍ତି ଟାଟାବାଲା, କିଛି ରେସ୍ପଣ୍ଡ କରୁନାହାନ୍ତି କିଛି କଥା। ଆମେ ତ ଭାବିଥିଲୁ ଟାଟା ଆସିଲେ ବହୁତ ସେବା ଭଲ ଦେବ, ଠିକ୍ କଲେକ୍ସନ୍ ଦେବ, ଠିକ୍ ଆମକୁ ସବୁପ୍ରକାର ସାହାଯ୍ୟ କରିବ, ସବୁପ୍ରକାର ଲାଇନ୍ରେ ରହିବ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଅଲଗା।